ଆଉ ଗୋଟେ ବଢିଆ ଜିନିଷ, ଯେତେବେଳେ କାହାକୁ ଗୋଟେ ବ୍ଲକ୍ କରିବ ତା କମେଣ୍ଟଟା କେବେ ପବ୍ଲିଶ ହବନି, ଯାଇକି ରହିଯାଇଥିବ ହେଲ୍ଡ ଫର ରିଭ୍ୟୁରେ। କେବେ ଗୋଟେ ବସିଲେ ହବ ଗୋଟେ ଭିଡିଓ ବନେଇଦବା ରିଆକ୍ଟିଙ୍ଗ ଟୁ ହେଲ୍ଡ ଫର ରିଭ୍ୟୁ କମେଣ୍ଟ, ସେଇଟା ମଜା ଆସିବ। ଶୁଣ, ମୁଁ ହେଲା ମଝିରେ ସେ ହେଲ୍ଡ ଫର ରିଭ୍ୟୁ କଲି, ବହୁତ ବୟସ ସଦା ସଦି କରୁଛନ୍ତି, ମୁଁ ବନ୍ଦ କରିଦେଲି, ମୁଁ ଟେନସନ୍ ବନ୍ଦ କରିଦେବି ଭାଇ, ସୁଗାର ବଢିବ। ସେଇଟା ସେଇଟା ଗୋଟେ ଦିନ ଖୋଲିକି ତାକୁ ରିଆକ୍ଟ କରିକି ସେଇଟା ଗୋଟେ ଭିଡିଓ କରିଦେବା, ତାହେଲେ ଯିଏ ଯିଏ ଇଆଡ଼ୁ ସିଆଡ଼ୁ ଲେଖିଛି ଟୋଟାଲ ସେ ପବ୍ଲିକ ହେଇଯିବ। ମୁଁ ତ ସିଧା ସ୍କ୍ରିନଶଟ୍ ଟିକି ଟ୍ୱିଟରରେ ପକେଇଦିଏ, କିଏ କ'ଣ କହିଛ ଟ୍ୱିଟରକୁ ଯାଅ। ଆରେ ଶୁଣ, ଏବେ ରିସେଣ୍ଟଲି କ'ଣ କିଛି ପିଲା ଏମିତି ବି ଅଛନ୍ତି, ଗୋଟେ ପିଲା ଗୋଟେ ବଡ଼ ନେଗେଟିଭ କମେଣ୍ଟ ଲେଖିଲା ହେଲା, ମୁଁ ତାକୁ ଲେଖିଲି ସେ ଯେ ଭାଇ ଯଦି ଇଚ୍ଛା ନାହିଁ କାହିଁ ଦେଖୁଛୁ, ଭାଇ ତମେ ଲେଖିଛି ଓ ଗୁଲୁ ଭାଇ ଥ୍ୟାଙ୍କ ୟୁ ସୋ ମଚ୍ ଫର ରିପ୍ଲାଇ, ମୁଁ ଜାଣିକି ନେଗେଟିଭ କମେଣ୍ଟ ଦେଲି, ତମେ ଟିକେ ରିପ୍ଲାଏ ତମକୁ ପଜିଟିଭ ଦେଲେ ତମେ ରିପ୍ଲାଏ କରୁନ, ନେଗେଟିଭ ଦେ ରିପ୍ଲାଏ କର। ଏମିତି ପିଲା ଅଛନ୍ତି ବହୁତ, ସେମାନେ ନେଗେଟିଭ ଚାହାନ୍ତିନି, ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡିବ, ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ। ହଉ ହଉ, ବିଜ୍ଞାପନ ସରିଲା, ଭିଡିଓ ଦେଖ। ଆଜି ଟପିକଟା ପ୍ଲାନ କରିବାକୁ ପଡିବ, ଟପିକଟା ଗୋଟେ ପ୍ଲାନ କରିବା। ଏଟା କ'ଣ ମାନେ ଓଡ଼ିଆ ଚ୍ୟାନେଲ ପାଇଁ ଆଜି? ଓଡ଼ିଆ ତ ଆଜି ପାଇଁ ସନ୍ଧ୍ୟା ଟାଇମଟା ଓଡ଼ିଆ, ଆଚ୍ଛା ଠିକ୍, ସକାଳ ବେଳା ମୁଁ କରିଦେଇଥାଏ ଆଜି ହିନ୍ଦୀ ପାଇଁ କରିଦେଇଥାଏ, ରାତିରେ ଯାଇ ଦୁଇଟାକୁ ଏଡିଟ୍ ହଉ। ଠିକ୍ ଠିକ୍ ଠିକ୍, ଏଡିଟ୍ଟା ବ୍ୟାକ୍ ଟୁ ବ୍ୟାକ୍ କରୁଛ ଦୁଇଟା? ବ୍ୟାକ୍ ଟୁ ବ୍ୟାକ୍ ଭାଇ, ବୋରିଙ୍ଗ। ମୁଁ କ'ଣ କରୁଛି, ଆଗେ କରିଦେଉଛି ଓଡ଼ିଆଟାକୁ ଏଡିଟ୍ କରିଦେଲି ପୁରା ଏକ୍ଜାକ୍ଟ 9ଟା, 9ଟାରେ ଅପଲୋଡ଼ ହେଇଗଲା ମାନେ ତାପରେ ଇଂଲିଶଟା, ତାପରେ ହିନ୍ଦୀଟା ସକାଳ 9ଟାରେ ସେଇଟା ନା, ତ ମୁଁ 9ରୁ 10ଟା ଭିତରେ ୱାର୍କଆଉଟ୍ କରିଦେଲି, ଖାଇଲି, ଖାଇବାର ତାର ପରେ ତମେ ଏଡିଟିଂଟା ପୁରା ନିଜେ ହିଁ କରୁଛ? ହଁ ନିଜେ, ମୋତେ ବହୁତ ଟାଇମ୍ ଲାଗିଯାଏ, ହଁ ସେ 4K ଏଡିଟ୍ କଲା ବେଳକୁ ଟିକେ ଟାଇମ୍ ଲାଗେ, ଏଡିଟିଂରେ କମ୍ପ୍ୟୁଟର ସ୍ଲୋ ହେଲା ମାନେ ମୁଣ୍ଡ ଖରାପ ହେଇଯିବ, ସେ ଟାଇମ୍ଟା ଧର ଲସ୍ ହେଇଯାଏ ନା। କ୍ଷୀର ପିଇବ କ'ଣ ଏତେ ଲୋକ ଆସୁଛନ୍ତି ଦେଖିଲ, 1000 ଟଙ୍କା କେତେ ଟଙ୍କା ଦେଇ କ୍ଷୀର ପିଉଛନ୍ତି? 200 ଟଙ୍କା ଦେଇ କ୍ଷୀର ପିଉଛନ୍ତି, ବହୁତ ଦିନ ପିଇନାହାନ୍ତି ତ। ତମର ମଝିରେ ମଝିରେ ମୁଁ ଗୋଟେ ଗୋଟେ କମେଣ୍ଟ କରୁଥିଲି, ଗୋଟେ କ'ଣ ପୋଷ୍ଟ କରୁଥିଲ କେବେ, ଗୋଟେ ଟି-ସାର୍ଟ ନା ଟି-ସାର୍ଟର କ'ଣ ଗୋଟେ, ଲୋକ କହିଲେ କି ପିଲା ବହୁତ କମେଣ୍ଟ କରୁଛନ୍ତି, ସବୁବେଳେ କ'ଣ କମର୍ସିଆଲ ହେଲା, ମୋତେ ମଝିରେ ଏବେ କି ଗୋଟେ ସେମିତି କମେଣ୍ଟ ଦେଇଥିଲା ହେଲା। ଆଉ ଗୋଟେ ମୁଁ ନୂଆ କମେଣ୍ଟ ଦେଖିଲିଣି, ସେମାନେ ଜାଣି ଜାଣିକା କହିବେ, ସୋମ ଜେନା ଚ୍ୟାନେଲ ହେଲା ବେଷ୍ଟ, ମାନେ ମୋ ଚ୍ୟାନେଲ କମେଣ୍ଟ ଗୋଟେ ରିଆକ୍ଟ କରିବ ବୋଲି। ହଁ, ମୁଁ ତାକୁ ଗୋଟେ ପିଲା ସେମିତି ଲେଖିଥିଲା ଯେ ସୋମ ଜେନା ଭିଡ଼ିଓ ଏତିକି ହେଉଛନ୍ତି, ମୁଁ କହିଲି ଭାଇ ତୋତେ ଯୋଉଟା ଭଲ ଲାଗୁଛୁ ସେଇଟା ସେଇଟା ଦେଖେ, କମେଣ୍ଟ କରିବା ଦରକାର, ତାମାନେ ତ ଦୁଇଟା ଦେଖୁଛୁ। ହଁ, ତାମାନେ ତ ଦୁଇଟା ଦେଖୁଛୁ। ଆଉ ଗୋଟେ ଟୋକା କହିଲା, କହିଲା କି ଆଉ ତମ ଚ୍ୟାନେଲରେ ଗୋଟେ କିଛି ଇଣ୍ଟରେଷ୍ଟ ନାହିଁ, ଖାଲି କମର୍ସିଆଲ ଲୋକ ତମେ ହେଲା, ଖାଲି ପଇସା ପାଇଁ ଭିଡ଼ିଓ ଗୁଡ଼ା ପକଉଛ। ସେଇଟା ବି ଜଣେ ମନେ ରଖିକି ମନେ ରଖି ଦେଇଥିଲା, ଜଣେ କି ଗୋଟେ ଲେଖିଦେଇ, ତମେ ଯୋଉ ଟି ସାର୍ଟ ପକେଇଲ ସେ ଜଣେ ପକେଇ ଦେଇଥିଲା କି ଇଏ ସୋମ ଜେନା ଠୁ ଶିଖିକି ଆସିକି ବୁଲୁ ବି ବିକିଲେଣି, ଆଗରୁ କିଛି କହିଲା ମତେ ପୁରା ଆସେ, ମତେ ସେଗୁଡ଼ା ସବୁ କମେଣ୍ଟ ଆସିବ ଯେ ଇଏ ହେଲା ସୋମ ଜେନା ପୁରା କପି କରୁଛି, ଇଏ କରୁଛି କରୁଛି ହେଲା। ଆରେ ସେଟା ତ ଭଲ ଜିନିଷ ନା, ଭଲ ଜିନିଷ ତ ଶିଖିବା, ତମେ ଟାଇମ୍ ଟାକୁ ମନିଟାଇଜ୍ କରିବ ନା, ଆଗ ଫ୍ରିରେ କିଏ ଭିଡ଼ିଓ ବନଉଛି? ଆମ ଲାଇଫରେ ସବୁବେଳେ କିଛି ନା କିଛି ଜିନିଷ କାଉଣ୍ଟର କରି ଶିଖିବା, ଆଉ ନ୍ୟାଚୁରାଲ କଥା ମାନେ ଅନେଷ୍ଟଲି ଦେଖ, ମୁଁ ବି କ'ଣ କି ଆଗକୁ ମୁଁ ଜମା କମର୍ସିଆଲ ମାନେ ଟୋଟାଲ ଜାଣିନି, ତୁ ବି ଭେରି ଫ୍ରାଙ୍କ, ସୋମଠୁ ମୁଁ ବହୁତ ଜିନିଷ ଜାଣିଲି। ତ ଲୋକ ଭାବୁଛନ୍ତି କମର୍ସିଆଲ ମାନେ ଗୋଟେ ଖରାପ ଜିନିଷ, ଭାଇ ଖରାପ ଜିନିଷ ତାହେଲେ କ'ଣ ମାନେ ଛାଡ଼ିଦେବୁ ମାନେ ରୋଡ଼ରେ ଆସିଯାଉଛୁ, ରୋଡ଼ରେ ଆସିକି ଭିକ ଭଙ୍ଗା ଫଟୋ ଗୁଡ଼ାକ ଭିଡ଼ିଓ ଗୁଡ଼ାକ ପଡ଼ିବ ଭାଇ ସେୟା। ଦେଖ ଗୋଟେ ଜିନିଷ ହେଲା, କେତେ ଟାଇମ୍ ଲାଗେ, ଏଫର୍ଟ ଲାଗେ, ଡେଫିନେଟଲି ଭିଡ଼ିଓଟା ବନେଇବ, ଏଡିଟ୍ କରିବ, ସେ ବନେଇବା ଏଡିଟ୍ ଭାଇ ପଛରେ, ତା ପୂର୍ବରୁ ଆଇଡିଆଟା ବି ଆସିବା ଦରକାର, ତାପରେ ପୁଣି ବନିଲା ପରେ ପୁଣି ଷ୍ଟ୍ରେସ୍ ହେଲା। ପିଲା କହୁଛନ୍ତି ଭାଇ ତମେ ଗୋଟେ କାମ କର, ତମେ ଖାଲି ଫ୍ରିରେ କାମ କର, ଟୋଟାଲ କିଛି ଦିନ ପରେ ରୋଡ଼କୁ ଆସ, ତାପରେ ଆମେ ତମ ଭିଡ଼ିଓ ବନେଇବୁ, ତମେ ରୋଡ଼ରେ ବସିଛ। ବାକି ସେ ବ୍ଲଗ୍ ବଟନ୍ଟା ବଢିଆ, ଏଟା ବ୍ଲଗ୍ ଜାଣିପାରିବ, ସେ ଜାଣିପାରିବ, ସ୍ପେସିଫିକ୍ ବ୍ଲଗ୍ ଅଛି। ହଁ, ତମେ ୟୁଜର୍କୁ ବ୍ଲଗ୍ କରିବ, ସେ ଲାଇଭ୍ ସାର ଆଉ କମେଣ୍ଟ ମାରିପାରିବନି ତମ ଚ୍ୟାନେଲରେ, ସେ ଭିଡ଼ିଓ ଦେଖିପାରିବ ଆଉ କିଛି କରିପାରିବନି। ହଁ, ଷ୍ଟୁଡ଼ିଓ ଆପ୍ରେ ତଳେ ଅଛି, ତମକୁ କିଏ କିଛି ଏପଟ ସେପଟ କହିଲା ଦେ ବ୍ଲଗ୍, କାରଣ ଗୋଟେ ୟୁଜର୍ ଅଛି, ମୁଁ ଯୋଉ 2-5ଟା ଭିଡ଼ିଓ ପକେଇଛି, ସେ ଯୋଉ ଜଙ୍ଗଲ ବାଲା ଭିଡ଼ିଓ ଦେଇଥିଲା, ଓକେ, ସେଥିରେ ସେ ଖାଲି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ର କମେଣ୍ଟ ପକଉଛି, ଏତେ ଲମ୍ବା, ଓହୋ, ପୁରା କପି ପେଷ୍ଟ, ପାଙ୍ଗୁଲିନ ଚୋରି ହେଇଯାଉଛି, ଗୋଟେ ବ୍ଲଗ୍ ରେ ଆଉ ସେ ଲାଇଭ୍ ସାରା କମେଣ୍ଟ ମାରିପାରିବନି। ତମେ କ'ଣ କର, ଶୁଣ, ସେଇଟା ହାଇଡ୍ ୟୁଜର୍, ହାଇଡ୍ ୟୁଜର୍ ଫ୍ରମ୍ ଚ୍ୟାନେଲ, ଏତିକି ମାରିଦେଲେ ସରିଲା, ହେଲେ କ'ଣ ନା ସେ କମେଣ୍ଟ ପକେଇ ପାରିବ, ଆଉ କାହାକୁ ଦେଖାଯିବନି, ମାନେ ୟୁଟ୍ୟୁବ୍ରେ ବ୍ଲଗ୍ ସିଷ୍ଟମ୍ ବେଷ୍ଟ ଜିନିଷ ହେଉଛି, ଲୋକ ନିଜେ ଜାଣିପାରିବେ, ହେଲ୍ଡ ଫର ରିଭ୍ୟୁ, ହେଲ୍ଡ ଫର ରିଭ୍ୟୁ। ଯାହା ଏଠି ଲୋକ କେହି ରହିବାକୁ ନାରାଜ, ନ୍ୟୁଜିଲାଣ୍ଡରେ 2 କିଲୋମିଟର ଦୂରରୁ ତମେ ଯଦି ଗାଡ଼ି ଗୋଟେ ଲେନ୍ରୁ କାଢ଼ିଦେଲ, ଯଦି ଖାଲି ଗାଡ଼ିର ମୁହଁଟା ବି ବାହାରିଗଲା, ଦୂର ଦୂର ଯାଏଁ ଲୋକ ରହିଯିବେ, ଏଇଠି ମାନେ 0 ମିଟର୍ସରେ ବି ଅଛନ୍ତି, କେହି ରହିବାକୁ ନାରାଜ। ଭାଇମାନେ ଟୋଟାଲ ମୁଡ଼ଟା ଅଫ୍, କହି ହଉନି କି ସହି ହଉନି, ଭେରି ଷ୍ଟପ୍ଲି କୁଆଡ଼େ ଗଲା,
ସେ ରୁମ୍ ରେ ଦେଖୁଛି ଭିଡିଓ କଣ ଦେଖୁଛି ତମରି ଭିଡିଓ ଦେଖୁଛି ଆଉ ସେ ସେ ଗୋଟେ ଭିଡିଓ ରେ ଭିୟୁଜ୍ ପୁରା ପଢେଇ ଦେବ ସେହି ମେନ୍ ଭିୟର ବୋଧେ ସିଏ ନା ସେଇ ଗୋଟେ ସକାଳୁ ମୁଁ ଶୁଣି ଚାହିଁଛି ଏଇଟା ବାଟ କି ଏଇଟା ବାଟ ରୋଡ୍ ରେ ଝଗଡା ସେଇ ଯୋଉ ଭିଡିଓ ସେ ରୋଡ୍ ଝଗଡା ଭିଡିଓ ତାକୁ କଣ ଭଲ ଲାଗେ ମୁଁ ତାକୁ ଦେଖିଛି ସିଏ କଣ କରିଛନ୍ତି ୟୁଟ୍ୟୁବ୍ ଯାଇକି ଏତେ ଚାଲାକି ହେଇଗଲାଣି ପୁରା ସ୍କ୍ରଲ୍ କରିବ ଓନ୍ଲି ୟା ତ ମୋ ଭିଡିଓ ଆସିଲେ ଦେଖିବ ୟା ଫିର୍ ତୋ ଭିଡିଓ ଆସିଲେ ଦେଖିବ ଆଉ କାହା ଭିଡିଓ ଦେଖୁନି ଟୋଟାଲ ଏମିତି ସ୍କ୍ରଲ୍ କରୁଛି କରୁଛି ଯୋଉଠି ଆସିଗଲା ସେଇଠି କ୍ଲେମ୍ ଅଛି ଶୁଣ ତମର ଗାଡି କାହିଁ ସେବେଠୁ କହି ଚାଲିଛ ଗାଡି ଆସିଗଲା ଆରେ ପହଞ୍ଚିନି ପା ଏବେ ଯେ ବୁଝିପାରୁନି କେତେବେଳେ ଆସ ବେକାର ଏଥର ପୁରା ସେଇପାଇଁ ତ ମୁଡ୍ ଅଫ୍ ହେଇଯାଇଛି ପୁରା ପହଞ୍ଚିନି ଏବେ ଏବେ କ'ଣ ତ ଫାଷ୍ଟ ତ ସିଟ୍ ଠିକ୍ ଆସିନଥିଲା ତାପରେ ଯାଇକି ଫେର ନୂଆ ସିଟ୍ ଆସିଥାନ୍ତା ତାକୁ ଫେର ମନା କଲି କମେ ସେଇ ଯେଉଁ ହାଇଟ୍ଟା ଅଲଗା ସିଏ ଗୋଟେ ବଡ଼ ଗୋଟେ କମ୍ପ୍ଲେକ୍ସ ଷ୍ଟୋରୀ ତାପରେ ଏବେ ଆସିକି ଜର୍ମାନରୁ ଗାଡ଼ି ସାଙ୍ଗେ ଯେଉଁ ଚାବିଟା ଆସିଛି ଆଧାର ଚାବି ନାହିଁ ମୋଡ଼ ଲାଗୁନି ରିମୋଟ୍ କଣ୍ଟ୍ରୋଲ୍ ତ ଯେଉଁ ଦୁଇଟା ରିମୋଟ୍ ଆସିଛି ଦୁଇଟା ଯାକ ଗାଡ଼ି ସାଙ୍ଗେ କୋଡ଼ ହେଇପାରୁନି ତ ଏବେ ନୂଆ ଫେର ଦୁଇଟା ଚାବି ଫେର ଫ୍ଲାଇଟ୍ରେ ଆସୁଛି ଜର୍ମାନୀରୁ ଏବେ ସେଇଟା ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ ଆଉ ମୁଁ ନର୍ମାଲ୍ ତ ଏସବୁ ୱେଟ୍ କରେନି ନା ଯେଉଁ ମୁଣ୍ଡରେ ପଶିଲା ମାନେ ସାଙ୍ଗେ ସାଙ୍ଗେ ଦରକାର ମେନ୍ ହେଲା କି ମୁଁ ଷ୍ଟ୍ରେସ୍ ନେଉନି କହିବି ଯେଉଁ ଗୋଟେ ଦିନ ଦିଦିଟା ଭିଡିଓ ବନେଇ ପଡ଼ୁଛି ହିନ୍ଦୀ ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲ୍ରେ ଯଦି ମୁଁ ଷ୍ଟ୍ରେସ୍ ନେଇଯିବି ଆଉ ଭିଡିଓ ଗୁଡ଼ା ବନେଇ ପାରିବି ସେଇପାଇଁ ମୁଁ ଏସି ଭାବୁନି ନହେଲେ ଯେଉଁ ରେଟ୍ରେ ହୁଏ ଗାଡି ଆସିବ ମାନେ ଇମିଡିଏଟ୍ ଦରକାର ନହେଲେ ଭାଇ ପୁରା ଟେନସନ୍ କରିଦେବି ଆଉ ମୋର ସବୁବେଳେ ଗାଡି ଗୁଡ଼ା ତ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସେ କେବେ ବି ପ୍ରୋବ୍ଲେମ୍ ହୁଏନି ଏ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଭୁବନେଶ୍ୱରରୁ ଅର୍ଡ଼ର କଲି ଆଉ ଗ୍ୟାସ୍ ହେଇଗଲା ଫାର୍ଷ୍ଟ ଟାଇମ୍ କରିଛ ଏକ୍ସପିରିଏନ୍ସଟା ଟିକେ ଖରାପ ହେଇଗଲାଣି ଏବେ ଗାଡ଼ିଟା ମିଳିଲେ ଯାଇ ମୁଡ଼୍ଟା ଠିକ୍ ହବ ସେଇଦିନ ମୁଁ ଯାଇଥିଲି ବି ସୋରୁମ୍ ଭିଡିଓ ବନେଇବାକୁ ପୁରା ମାନେ ସ୍କ୍ରିପ୍ଟ ଫ୍ରିପ୍ଟ ରେଡି କରିକି ଆଜି ଭିଡିଓଟା ହବ ଦେଖିବା କ'ଣ ହେଉଛି ସେଇଦିନ ମୁଁ ଯାଇଥିଲି ଆକ୍ଚୁଆଲି ସୋରୁମ୍ ଯାଇଥିଲି ପୁରା ଭିଡିଓଟା ବନେଇବି ବୋଲିକି ଗୋଟେ ପୁରା ବଢିଆ ବଢିଆ ମୁଡ଼୍ଟାକୁ ନେଇକି ଯାଇଥିଲି କାଇଁ ଗାଡ଼ିଟା ଦେଖିଲା ପୁରା ମୁଡ୍ ଅଫ୍ ହେଇଗଲା ସବୁ ଜିନିଷ ଭୁଲ ଭାଲ ଆସିଛି ଚାବିଟା ନାହିଁ ଡେଲିଭରି ଏବେ ଡେଲିଭରିଟା ଲେଟ୍ ସବୁ ଜିନିଷ ଲେଟ୍ ହବ ମୁଡ଼୍ଟା ପୁରା ଟେନସନ୍ ତୋ ପାଇଁ କି ଦୁଇଟା ଯାକ ଖାଇବୁ ଓକେ ହେଲେ ତୋର ବି ତ ଭିଡିଓ ସେଇଆ ହଉଛି ନା ଭିଡିଓ ପଢୁ ଦୁଇ ଚାରି ଜଣ ସେ ହଗି ଦେଇ ପଢଉଛନ୍ତି ଡିସଲାଇକ୍ ମାନେ ତାଙ୍କ ସିଷ୍ଟମ ହେଲା ସେମିତି ସେମାନଙ୍କୁ ଭିଡିଓ ଦେଖିବାର ନଥାଏ କିଛି ନାହିଁ ତାଙ୍କୁ ଲୋକଟା ଭଲ ଲାଗେନି କି ଇଏ ଭିଡିଓ ପକେଇଲେ ମୁଁ ଦେଖିବିନି ହେଲେ ସେଇମାନେ ହିଁ ଭିଡିଓ ଦେଖନ୍ତି ସେଇଟା ହିଁ ମେନ୍ ସେଇମାନେ ସବସ୍କ୍ରାଇବ୍ କରି ଠିକ୍ ରଖିଦେବେ ଭିଡିଓ ସେଇମାନେ ଦେଖୁଥିବେ ହେଲେ ଡିସଲାଇକ୍ଟାକୁ ମାରିବେ ତ ସେଇଟା ଗୋଟେ ବାଲାନ୍ସ କରିଦେଉଛନ୍ତି ଆଉ ଲାଇକ୍ସ ବି ବାଲା ବି ଅଛନ୍ତି ଡିସଲାଇକ୍ସ ବାଲା ବି ଅଛନ୍ତି ସେଇଟା ବାଲାନ୍ସ କରିଦେଉଛନ୍ତି ଆଉ ଜର୍ମାନରୁ ପହଞ୍ଚିଲେ ତାପରେ ଯାଇ ଗାଡି ଡେଲିଭରିଟା ହବ ଏବେ ଆହୁରି ଡିଲେଡ୍ ମାନେ ମିନିମମ୍ ଆହୁରି ମେବି ପାଞ୍ଚ ସାତ ଦିନ ଖଣ୍ଡେ ୱେଟ୍ କରିବାକୁ ପଡିବ ଗାଡି ଡେଲିଭରି ପାଇଁ କି ଆଉ ଏତେ ମୁଁ କେବେ ୱେଟ୍ କରେ ମୁଁ ଥରେ ଗାଡି ଅର୍ଡର କଲା ମାନେ ମତେ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଦରକାର ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ କି ଦୁନିଆ ମୋର ଲେଟ୍ ହେଇଗଲାଣି ଆଉ ମୁଁ ବେଶୀ ମାନେ ଭାବୁବି ନାହିଁ କଥାଟା ଭାବିଲେ ଷ୍ଟ୍ରେସ୍ ହେଇଯିବ ଷ୍ଟ୍ରେସ୍ ହେଇଗଲେ ଯେଉଁ ଦିଦିର ଭିଡିଓ ବନଉଛୁ ଗୋଟେ ଦିନ ଦିଦିର ଭିଡିଓ ବି ବନେଇ ପାରିନି ତମ ମୁହଁରେ ହସଡ଼ା ଆସୁନି ବୋଲି ଜାଣିପାରୁଥିବ ମାନେ ସେଇ ମାନେ ଭିତରୁ ବହୁତ ଚିଡ଼ିକି ଅଛି ହେଲେ ମାନେ ସାମ୍ନାରେ ମୁଁ ଦେଖଉନି ଆକ୍ଚୁଆଲି ଏଇ ଟି ସାର୍ଟଟା ମନେ ଅଛି ମୁଁ କେଉଁଠୁ ନେଇକି ଆସିଥିଲି କେଉଁଠୁ ଏବେ ଯାଏଁ ବି ଅଛି ନାଇଁ କେଉଁ କାଳର କେତେ ଟଙ୍କାରେ ସେତେବେଳେ କିଣା ହେଇଥିବ ହାର୍ଡ଼ଲି 200 ଟଙ୍କାରେ ବୋଧେ ଏଇଟା କିଣା ହେଇଥିବ ଚାଲେ ଶ୍ରାଦ୍ଧ ଅଛି
ডিশওয়াশার গোটে আর হচ্ছে ওয়াশিং মেশিন এট লিস্ট তারপরে মানে নিজে ধোয়াও পড়ে হ্যাঁ হ্যাঁ এটা মানে পুরা গোটে ব্লেসিং যেমতি নাই এই যে ডিশওয়াশার জিনিসটা অ্যাকচুয়ালি খতরনাক হেল্প করছে মু যেটা কিনিয়ে বাহার দিলি ইয়ে খালি মনা করছিল না না পয়সা খরচ করিয়া দরকার নাই কিনিয়া দরকার নাই মু গেলা না কিনলে কামের লাগিব বাকি এটা গোটে বড়িয়া জিনিসটা বড়িয়া কামরে বি লাগুছি বহুত অ্যাকচুয়ালি টাইম সেভ হয়ে যাব বহুত তোমার কাম বি সেভ হয়ে যাব বহুত বড়িয়া জিনিসটা টিকে বেশি পয়সা পড়ে এটা যে টিকে সেভিংস করে কিনিদব ঘর তোম মা ভণী মানুষ বহুত হেল্প হয়ে যাব বড়িয়া জিনিসটা হ্যাঁ যদি আমাজন লিঙ্ক যদি কিনি আসি তাহলে আমাজন লিঙ্কটাই পকাই দেছি প্ল্যান মোর তো দুনিয়া প্ল্যান বাকি কালি কিছু হয়ে পারিবনি কালি কালি পুরা লাইনড আপ মোর কাম আর এবে স্যাটারডে সন্ডে সবুঠু মেইন টেনশন হল মন্ডে যে নেক্সট আসবে মন্ডে পে তুমি রেডি হওয়া পড়ে কোণ পিধিব কোণ খাইব কোণ পিধিকি যাব এবে মোর শার্ট প্যান্ট কোণ মু পিধিকি যাবি মন্ডে দিন মতে স্যাটারডে দিন রাতে প্ল্যান করে পড়ে তাকে আইরন করে পড়ে এই সেটা কাড়ি আনলু সেই শার্টটা আমার কাড়ি আন সেটা আইরন করে সেটা মন্ডে দিন সেটা পিধিকি যাবি সকাল সকাল নিয়ে যাবো মন্ডে দিন পুরো সকাল পাঁচটা কি সাড়ে পাঁচটা অফিস যাবার আছে মন্ডে র টেনশন সন্ডে ঠারু কাই কাই দেখি পুরো তো খুচা হয়ে গিয়েছি কোণটা এটা আইরন করে রেছি তো ইয়েস ইয়েস জলদি আইরন কর কালি রাতে পুরা অজব হয়েছি কালি আমি শুয়েছি বোধ সেই দশটার মু নর্মালি সবাই সেই দশটা সাড়ে দশটা ভিতরে শুয়ে যায় রাতে দুইটার উঠিকি দুই জন যাক বসছু সি মু এইপট কম্পিউটর সে সেইপট কম্পিউটর দুইপটে ভিডিও এডিট চলছে মানে রাতে দুইটার উঠিকি এত সিরিয়াস ইউটিউবর্স পুরো ইউটিউব ভিডিও এডিট চলছে রাতে দুইটার সকাল ছটা হয়ে গেল তারপরে যাই শুয়েগলু শুয়েকি তারপরে উঠিকি অফিস গলু হলে দি এডিট গুলা দুইটা মানে টাইমলি নটা সকালে ভিডিও আসবে বলি রাতে দুইটার এডিট স্টার্ট হয়ে গেল সিরিয়াস কাম ফাম চলছে আও চল আজ এত আজ সকাল টোটাল মুড অফ হয়ে সেই গাড়িওয়ালা জিনিস পাই সেটা যাই ক্লিয়ার হলে যে আমার মুন্ডটা টিকিয়ে থন্ডা হলে তারপরে নয় ভিডিও গুলো ভাবি পারি মো মুন্ডটা অ্যাকচুয়ালি সেমাই কাম করুনি চলো অর্ডার বাজু ভাগ গেল এরিয়ে বাহার পড়েলা মুহের বাজিব মুহের বাজিব এই কোণ এই গাড়িটা বাকি বড়িয়া হয়েছে এটি এনে পছু কলা মানে সিয়ে পুরো উড়ি উড়ি যাব এই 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 দে গাড়িটা দে